ପିଲାମାନେ ଆଜି ଆମେ ସଂଖ୍ୟା ଡାକି ଶିଖିବା। 1 ଏକ 2 ଦୁଇ 3 ତିନି 4 ଚାରି 5 ପାଞ୍ଚ 6 ଛଅ 7 ସାତ 8 ଆଠ 9 ନଅ 1 0 10 ଏକ ଶୂନ 10 1 1 11 ଏକ ଏକ 11 1 2 12 ଏକ ଦୁଇ 12 1 3 13 ଏକ ତିନି 13 1 4 14 ଏକ ଚାରି 14 1 5 15 ଏକ ପାଞ୍ଚ 15 1 6 16 ଏକ ଛଅ 16 1 7 17 ଏକ ସାତ 17 1 8 18 ଏକ ଆଠ 18 1 9 19 ଏକ ନଅ 19 2 0 20 ଦୁଇ ଶୂନ 20 2 1 21 ଦୁଇରେ ଏକ 21 2 2 22 ଦୁଇରେ ଦୁଇ 22 2 3 23 ଦୁଇରେ ତିନି 23 2 4 24 ଦୁଇରେ ଚାରି 24 2 5 25 ଦୁଇରେ ପାଞ୍ଚ 25 2 6 26 ଦୁଇରେ ଛଅ 26 2 7 27 ଦୁଇରେ ସାତ 27 2 8 28 ଦୁଇରେ ଆଠ 28 2 9 29 ଦୁଇରେ ନଅ 29 3 0 30 ତିନିରେ ଶୂନ 30 3 1 31 ତିନିରେ ଏକ 31 3 2 32 ତିନିରେ ଦୁଇ 32 3 3 33 ତିନିରେ ତିନି 33 3 4 34 ତିନିରେ ଚାରି 34 3 5 35 ତିନିରେ ପାଞ୍ଚ 35 3 6 36 ତିନିରେ ଛଅ 36 3 7 37 ତିନିରେ ସାତ 37 3 8 38 ତିନିରେ ଆଠ 38 3 9 39 ତିନିରେ ନଅ 39 4 0 40 ଚାରି ଶୂନ 40 4 1 41 ଚାରି ଏକ 41 4 2 42 ଚାରି ଦୁଇ 42 4 3 43 ଚାରି ତିନି 43 4 4 44 ଚାରି ଚାରି 44 4 5 45 ଚାରି ପାଞ୍ଚ 45 4 6 46 ଚାରି ଛଅ 46 4 7 47 ଚାରି ସାତ 47 4 8 48 ଚାରି ଆଠ 48 4 9 49 ଚାରି ନଅ 49 5 0 50 ପାଞ୍ଚ ଶୂନ 50 5 1 51 ପାଞ୍ଚରେ ଏକ 51 5 2 52 ପାଞ୍ଚରେ ଦୁଇ 52 5 3 53 ପାଞ୍ଚରେ ତିନି 53 5 4 54 ପାଞ୍ଚରେ ଚାରି 54 5 5 55 ପାଞ୍ଚରେ ପାଞ୍ଚ 55 5 6 56 ପାଞ୍ଚରେ ଛଅ 56 5 7 57 ପାଞ୍ଚରେ ସାତ 57 5 8 58 ପାଞ୍ଚରେ ଆଠ 58 5 9 69 ପାଞ୍ଚରେ ନଅ 69 6 0 60 ଛଅରେ ଶୂନ 60 6 1 61 ଛଅରେ ଏକ 61 6 2 62 ଛଅରେ ଦୁଇ 62 6 3 63 ଛଅରେ ତିନି 63 6 4 64 ଛଅରେ ଚାରି 64 6 5 65 ଛଅରେ ପାଞ୍ଚ 65 6 6 66 ଛଅରେ ଛଅ 66 6 7 67 ଛଅରେ ସାତ 67 6 8 68 ଛଅରେ ଆଠ 68 6 9 69 ଛଅରେ ନଅ 69 7 0 70 ସାତରେ ଶୂନ 70 7 1 71 ସାତରେ ଏକ 71 7 2 72 ସାତରେ ଦୁଇ 72 7 3 73 ସାତରେ ତିନି 73 7 4 74 ସାତରେ ଚାରି 74 7 5 75 ସାତରେ ପାଞ୍ଚ 75 7 6 76 ସାତରେ ଛଅ 76 7 7 77 ସାତରେ ସାତ 77 7 8 78 ସାତରେ ଆଠ 78 7 9 80 ସାତରେ ନଅ 79 8 0 80 ଆଠ ଶୂନ 80 8 1 81 ଆଠରେ ଏକ 81
ଆଠରେ ଦୁଇ ବୟାଅଶୀ। ଆଠରେ ଦୁଇ ବୟାଅଶୀ। ଆଠରେ ତିନି ତେୟାଅଶୀ। ଆଠରେ ତିନି ତେୟାଅଶୀ। ଆଠରେ ଚାରି ଚଉରାଅଶୀ। ଆଠରେ ଚାରି ଚଉରାଅଶୀ। ଆଠରେ ପାଞ୍ଚ ପଞ୍ଚାଅଶୀ। ଆଠରେ ପାଞ୍ଚ ପଞ୍ଚାଅଶୀ। ଆଠରେ ଛଅ ଛୟାଅଶୀ। ଆଠରେ ଛଅ ଛୟାଅଶୀ। ଆଠରେ ସାତ ସତାଅଶୀ। ଆଠରେ ସାତ ସତାଅଶୀ। ଆଠରେ ଆଠ ଅଠାଅଶୀ। ଆଠରେ ଆଠ ଅଠାଅଶୀ। ଆଠରେ ନଅ ଅଣାନବେ। ଆଠରେ ନଅ ଅଣାନବେ। ନଅରେ ଶୂନ ନବେ। ନଅରେ ଶୂନ ନବେ। ନଅରେ ଏକ ଏକାନବେ। ନଅରେ ଏକ ଏକାନବେ। ନଅରେ ଦୁଇ ବୟାନବେ। ନଅରେ ଦୁଇ ବୟାନବେ। ନଅରେ ତିନି ତେୟାନବେ। ନଅରେ ତିନି ତେୟାନବେ। ନଅରେ ଚାରି ଚଉରାନବେ। ନଅରେ ଚାରି ଚଉରାନବେ। ନଅରେ ପାଞ୍ଚ ପଞ୍ଚାନବେ। ନଅରେ ପାଞ୍ଚ ପଞ୍ଚାନବେ। ନଅରେ ଛଅ ଛୟାନବେ। ନଅରେ ଛଅ ଛୟାନବେ। ନଅରେ ସାତ ସତାନବେ। ନଅରେ ସାତ ସତାନବେ। ନଅରେ ଆଠ ଅଠାନବେ। ନଅରେ ଆଠ ଅଠାନବେ। ନଅରେ ନଅ ଅନେଶତ। ନଅରେ ନଅ ଅନେଶତ। ଦଶ ଶୂନ ଶହେ। ଦଶ ଶୂନ ଶହେ।